ନମସ୍କାର ବନ୍ଧୁଗଣ, ଆପଣ ଜାଣନ୍ତି କି ଜଗନ୍ନାଥ ମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼େ ନାହିଁ, ମନ୍ଦିରର ଛାୟା କେବେ ମାଟିରେ ପଡ଼େ ନାହିଁ ଏବଂ ମହାପ୍ରସାଦ କେବେ ବି ନଷ୍ଟ ହୁଏ ନାହିଁ? ଆଜି ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିରର 5ଟା ଏମିତି ରହସ୍ୟ କହିବି, ଯାହା ବିଜ୍ଞାନ ଆଜି ବି ବୁଝିପାରୁନାହିଁ। ଏହି ରହସ୍ୟ ଜାଣିବା ପରେ ଆପଣଙ୍କର ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିଯିବ। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଏକ ଏମିତି ରହସ୍ୟ ଅଛି ଯାହା ଆପଣଙ୍କୁ ଚମତ୍କୃତ କରିଦେବ। ଏବଂ ହଁ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମ ରହସ୍ୟ: ମନ୍ଦିର ଉପରେ ପକ୍ଷୀ ଉଡ଼େ ନାହିଁ। ବନ୍ଧୁଗଣ, ଜଗନ୍ନାଥ ମନ୍ଦିର 214 ଫିଟ୍ ଉଚ୍ଚ। ଏହା ଓଡ଼ିଶାର ସବୁଠୁ ଉଚ୍ଚ ମନ୍ଦିର। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼େ ନାହିଁ। କୌଣସି ବିମାନ ମଧ୍ୟ ଏହି ମନ୍ଦିର ଉପରେ ଉଡ଼ିବାକୁ ଅନୁମତି ନାହିଁ। ବିଜ୍ଞାନୀମାନେ କହନ୍ତି ଯେ ମନ୍ଦିରର ଶିଖରରେ ଥିବା ସୁଦର୍ଶନ ଚକ୍ର ଏକ ବିଶେଷ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ, ଯାହା ପକ୍ଷୀମାନଙ୍କୁ ଉଡ଼ିବାକୁ ଦିଏ ନାହିଁ। କିନ୍ତୁ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହା ଜଗନ୍ନାଥଙ୍କ ଦିବ୍ୟ ଶକ୍ତି। ଯେହେତୁ ଜଗନ୍ନାଥ ନିଜେ ବ୍ରହ୍ମାଣ୍ଡର ପତି, ତାଙ୍କ ଉପରେ କେହି ଯାଇପାରିବେ ନାହିଁ। ଏହା ତାଙ୍କର ମହିମା। ଏବଂ ଏହା କେବଳ କଥା ନୁହେଁ, ଆପଣ ନିଜେ ପୁରୀ ଯାଇ ଦେଖିପାରିବେ। ଦ୍ୱିତୀୟ ରହସ୍ୟ: ମନ୍ଦିର ଛାୟା କେବେ ବି ମାଟିରେ ପଡ଼େ ନାହିଁ। ବନ୍ଧୁଗଣ, ଏହା ଆହୁରି ବି ଆଶ୍ଚର୍ଯ୍ୟଜନକ। 214 ଫିଟ୍ର ଏକ ବିଶାଳ ମନ୍ଦିର, କିନ୍ତୁ ଦିନର କୌଣସି ସମୟରେ, ସକାଳ, ମଧ୍ୟାହ୍ନ କିମ୍ବା ସନ୍ଧ୍ୟାରେ ମନ୍ଦିରର ଛାୟା ମାଟିରେ ପଡ଼େ ନାହିଁ। ସାଧାରଣତଃ ଯେକୌଣସି ବସ୍ତୁର ଛାୟା ପଡ଼ିଥାଏ, କିନ୍ତୁ ଜଗନ୍ନାଥ ମନ୍ଦିର ଏହାର ଅପବାଦ। ବିଜ୍ଞାନୀମାନେ କହନ୍ତି ଯେ ମନ୍ଦିରର ସ୍ଥାପତ୍ୟ ଏମିତି ଭାବେ ତିଆରି ହୋଇଛି ଯେ ସୂର୍ଯ୍ୟକିରଣ ଏକ ବିଶେଷ କୋଣରେ ପଡ଼େ। କିନ୍ତୁ ଏହା ସମ୍ଭବ କି ଯେ ଦିନର ପ୍ରତି ସମୟରେ ଛାୟା ନ ପଡ଼ିବ? ଶାସ୍ତ୍ରରେ କୁହାଯାଇଛି, ଯାହାର କୌଣସି ଆକାର ନାହିଁ, ତାହାର ଛାୟା କିପରି ହେବ? ଜଗନ୍ନାଥ ନିରାକାର ବ୍ରହ୍ମାର ସାକାର ରୂପ, ତେଣୁ ତାଙ୍କର ଛାୟା ପଡ଼େ ନାହିଁ। ଏହା କେବଳ ଏକ ଭକ୍ତିର ବିଷୟ ନୁହେଁ, ଏହା ଏକ ବାସ୍ତବତା। ତୃତୀୟ ରହସ୍ୟ: ମନ୍ଦିର ପତାକା ସର୍ବଦା ବାୟୁର ବିପରୀତ ଦିଗରେ ଉଡ଼େ। ବନ୍ଧୁଗଣ, ଜଗନ୍ନାଥ ମନ୍ଦିରର ଶିଖରରେ ଏକ ପତାକା ଲାଗିଛି, ଯାହାକୁ ପତିତ ପାବନ କୁହାଯାଏ। ଏହି ପତାକା ପ୍ରତିଦିନ ବଦଳାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ପତାକା ସର୍ବଦା ବାୟୁର ବିପରୀତ ଦିଗରେ ଉଡ଼ିଥାଏ। ସାଧାରଣତଃ ପତାକା ବାୟୁ ଯେଉଁ ଦିଗକୁ ବହେ, ସେଇ ଦିଗକୁ ଉଡ଼େ। କିନ୍ତୁ ଜଗନ୍ନାଥ ମନ୍ଦିରର ପତାକା ଠିକ୍ ବିପରୀତ। ଯଦି ପବନ ପୂର୍ବରୁ ପଶ୍ଚିମକୁ ବହୁଛି, ତେବେ ପତାକା ପଶ୍ଚିମରୁ ପୂର୍ବକୁ ଉଡ଼ିବ। ବିଜ୍ଞାନର କୌଣସି ବ୍ୟାଖ୍ୟା ନାହିଁ। କିନ୍ତୁ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଜଗନ୍ନାଥ ନିଜେ ଏହି ଜଗତର ନିୟମ ଉଲ୍ଲଂଘନ କରି ଦେଖାଉଛନ୍ତି ଯେ ମୁଁ ସମସ୍ତ ନିୟମର ପ୍ରଭୁ। ଏବଂ ଆହୁରି ମଧ୍ୟ, ପତାକା ବଦଳିବା ପାଇଁ ଜଣେ ସେବକ 214 ଫିଟ୍ ଉଚ୍ଚ ମନ୍ଦିରର ଶିଖରରେ ଖାଲି ହାତରେ ଚଢ଼ନ୍ତି, କୌଣସି ଆଧୁନିକ ସୁରକ୍ଷା ଉପକରଣ ବିନା, ଏବଂ କେବେ କୌଣସି ଦୁର୍ଘଟଣା ହୋଇନାହିଁ। ଏହା ମଧ୍ୟ ଜଗନ୍ନାଥଙ୍କ କୃପା। ଚତୁର୍ଥ ରହସ୍ୟ: ମହାପ୍ରସାଦର ଅଦ୍ଭୁତ ରହସ୍ୟ। ବନ୍ଧୁଗଣ, ଜଗନ୍ନାଥ ମନ୍ଦିରରେ ପ୍ରତିଦିନ 56 ପ୍ରକାରର ଭୋଗ ପ୍ରସ୍ତୁତ ହୁଏ। ଏହାକୁ 56 ଭୋଗ କୁହାଯାଏ। ପ୍ରାୟ 20,000 ଲୋକଙ୍କ ପାଇଁ ଖାଦ୍ୟ ରନ୍ଧା ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି କି? ପ୍ରଥମ ଆଶ୍ଚର୍ଯ୍ୟ: ମହାପ୍ରସାଦ ମାଟି ହାଣ୍ଡିଆରେ କାଠ ଚୁଲାରେ ରନ୍ଧା ହୁଏ। ଏକ ହାଣ୍ଡିଆ ଉପରେ ଆଉ ଏକ ହାଣ୍ଡିଆ ରଖାଯାଏ, ଟୋଟାଲ 7ଟା ହାଣ୍ଡିଆ। ଏବଂ ଆଶ୍ଚର୍ଯ୍ୟଜନକ ଭାବେ ଉପର ହାଣ୍ଡିଆରେ ଥିବା ଖାଦ୍ୟ ପ୍ରଥମେ ରନ୍ଧା ହୁଏ, ତାପରେ ତଳ ହାଣ୍ଡିଆ। ବିଜ୍ଞାନର ନିୟମ ଅନୁସାରେ ତଳ ହାଣ୍ଡିଆ ପ୍ରଥମେ ରନ୍ଧିବା ଉଚିତ, କିନ୍ତୁ ଏଠାରେ ଓଲଟା। ଦ୍ୱିତୀୟ ଆଶ୍ଚର୍ଯ୍ୟ: ରୋଷୋଇ ଘର ବା ରୋଷଘର ଭିତରେ ରନ୍ଧିବା ବେଳେ କୌଣସି ଧୂଆ କିମ୍ବା ଗନ୍ଧ ବାହାରକୁ ଆସେ ନାହିଁ। କିନ୍ତୁ ମନ୍ଦିର ସିଂହଦ୍ୱାର ପାର ହେବା ମାତ୍ରେ ଆପଣ ମହାପ୍ରସାଦର ସୁଗନ୍ଧ ପାଇପାରିବେ। ତୃତୀୟ ଆଶ୍ଚର୍ଯ୍ୟ: ମହାପ୍ରସାଦ କେବେ ବି କମ୍ ପଡ଼େ ନାହିଁ ଏବଂ କେବେ ବି ଅଧିକ ହୁଏ ନାହିଁ। ଯେତେ ଲୋକ ଆସନ୍ତି, ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ହୁଏ। ଏହା କିପରି ସମ୍ଭବ? ଜଗନ୍ନାଥଙ୍କ ମହାପ୍ରସାଦରେ ଏମିତି ଶକ୍ତି ଅଛି ଯେ ଏହାକୁ ଖାଇବା ପରେ କୌଣସି ରୋଗ ହୁଏ ନାହିଁ। ଏହା କେବେ ନଷ୍ଟ ହୁଏ ନାହିଁ। ପଞ୍ଚମ ଏବଂ ସବୁଠାରୁ ରହସ୍ୟମୟ: ସିଂହଦ୍ୱାରର ଚମତ୍କାର। ବନ୍ଧୁଗଣ, ଜଗନ୍ନାଥ ମନ୍ଦିର ସମୁଦ୍ର କୂଳରୁ ମାତ୍ର 500 ମିଟର ଦୂରରେ। ସମୁଦ୍ରର ଶବ୍ଦ ସର୍ବଦା ଶୁଣାଯାଏ। କିନ୍ତୁ ଯେତେବେଳେ ଆପଣ ସିଂହଦ୍ୱାର ପାର ହୋଇ ମନ୍ଦିର ଭିତରକୁ ପ୍ରବେଶ କରିବେ, ସମୁଦ୍ରର ସମସ୍ତ ଶବ୍ଦ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଏ। ଆପଣ କେବଳ ଘଣ୍ଟ, ଶଙ୍ଖ ଏବଂ ଭଜନର ଶବ୍ଦ ଶୁଣିବେ ଏବଂ ଯେତେବେଳେ ଆପଣ ସିଂହଦ୍ୱାର ବାହାରକୁ ଆସିବେ, ପୁଣି ସମୁଦ୍ରର ଶବ୍ଦ ଶୁଣାଯିବ। ବିଜ୍ଞାନୀମାନେ କହନ୍ତି ଯେ ଏହା ସାଉଣ୍ଡ ବ୍ୟାରିୟର କାରଣରୁ ହୁଏ। କିନ୍ତୁ 1200 ଶତାବ୍ଦୀରେ ନିର୍ମିତ ଏକ ମନ୍ଦିରରେ ଏମିତି ଉନ୍ନତ ଧ୍ୱନି ପ୍ରଯୁକ୍ତି କିପରି ସମ୍ଭବ? ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଜଗନ୍ନାଥ ଚାହାନ୍ତି ଯେ ତାଙ୍କର ଭକ୍ତମାନେ ଯେତେବେଳେ ତାଙ୍କ ଘରରେ ପ୍ରବେଶ କରନ୍ତି, ସେମାନେ ସାଂସାରିକ ସବୁ ଶବ୍ଦ ଭୁଲି କେବଳ ତାଙ୍କ ଉପରେ ଧ୍ୟାନ ଦେବେ। ଏହା କେବଳ ସ୍ଥାପତ୍ୟ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଅନୁଭୂତି। ଯଦି ଆପଣ ଏହି ଭିଡିଓ ପସନ୍ଦ କରିଛନ୍ତି, ତେବେ ଲାଇକ୍ କରନ୍ତୁ, ଆପଣଙ୍କର ପରିବାର ଏବଂ ବନ୍ଧୁଙ୍କ ସହ ସେୟାର କରନ୍ତୁ, ଯେପରିକି ସମସ୍ତେ ଜଗନ୍ନାଥଙ୍କ ମହିମା ଜାଣିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଆହୁରି ଅନେକ ରହସ୍ୟମୟ ବିଷୟ ଆଣିବୁ। କମେଣ୍ଟ କରନ୍ତୁ "ଜୟ ଜଗନ୍ନାଥ" ଏବଂ କୁହନ୍ତୁ ଆପଣ କେଉଁ ରହସ୍ୟକୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଲାଗିଲା। ଆପଣ କେବେ ଜଗନ୍ନାଥ ମନ୍ଦିର ଯାଇଛନ୍ତି କି? ନିଜର ଅନୁଭୂତି ଆମ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।